ଦବୁଛି ପୋଲ। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଭୁଶୁଡ଼ି ପଡ଼ିବା ଆଶଙ୍କାରେ। ବିପଦ ସଂକୁଳ ଅବସ୍ଥାରେ ଚାନ୍ଦବାଲି ବୈତରଣୀ ସେତୁ ମରାମତି କରାଯାଉନଥିବାରୁ ପୋଲଟି ମଝିରେ ଓ ଦୁଇପଟେ 8-10 ଇଞ୍ଚ ଦବି ଏବେ ଭୁଶୁଡ଼ି ଯିବାକୁ ବସିଛି। ଚାନ୍ଦବାଲି ସମେତ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଭଳି 3-4 ଜିଲ୍ଲାକୁ ସଂଯୋଗ କରୁଛି ଏହି ସେତୁ। କିନ୍ତୁ ଏବେ ଦିନକୁ ଦିନ ଏହାର ବେରିଂ ଦବିବାରେ ଲାଗିଛି। ଯେକୌଣସି ବି ସମୟରେ ସେତୁ ଦବି କରି ଧନଜୀବନ ବିପନ୍ନ ଯେ ନ ହେବ ସେ କଥାକୁ ଏଡ଼ାଇ ଦିଆଯାଇ ନପାରେ। ବସ୍ କିମ୍ବା ଭାରି ଯାନ କଲାବେଳକୁ ପୋଲଟା ଦୋହଲୁଛି, ଯେଉଁଟାକି ଯିବା ଆସିବା ପାଇଁ ଭୟ ଲାଗୁଛି। 15 ବର୍ଷ ତଳେ ତିଆରି ହୋଇଥିଲା, କିନ୍ତୁ ରକ୍ଷଣାବେକ୍ଷଣର ଅଭାବରୁ ଏ ପୋଲଟି ଏବେ ଦବି ଯାଇଛି। ଲୋକଙ୍କର ଜୀବନ ବହୁତ ଗୁରୁତ୍ୱପୂର୍ଣ୍ଣ, ଏ ପୋଲଟି ଯଦି କାହାର ଜୀବନ ଚାଲିଯାଏ ତାହେଲେ ସେଥିପାଇଁ ପ୍ରଶାସନ ଦାୟୀ ରହିବ। କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ପ୍ରିଲିମିନାରୀ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ତାକୁ ସବୁ ମେଟେରିଆଲ ଟେଷ୍ଟିଂ ପାଇଁ ସବୁ ନେଇଯାଇଛନ୍ତି। ଏବେ ତା ଡିଜାଇନଟା କମ୍ପ୍ଲିଟ ଷ୍ଟେଜରେ ଅଛି। ଏବେ କଣ୍ଟ୍ରାକ୍ଟର ବି ଆସିକି ତାଙ୍କ କ୍ୟାମ୍ପ କରିକି ମେଟେରିଆଲ ସବୁ କଲେକ୍ସନ ବି କରିଛନ୍ତି କାମ ଆରମ୍ଭ କରିବା ପାଇଁ। ଲକଡାଉନ ଥିବା ଯୋଗୁଁ ତାଙ୍କର ଆଉ କିଛି ଜିନିଷ ଆସିପାରିନାହିଁ। ଏଇ ତ ଏବେ ତାଙ୍କର ରେଷ୍ଟ ଜିନିଷ ଆସିଗଲା ପରେ ସେ ଏଇ କାମ ଆରମ୍ଭ କରିବେ। 2008 ମେ 26 ଚାନ୍ଦବାଲି ବୈତରଣୀ ସେତୁର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। 250 ମିଟର ଲମ୍ବ ବିଶିଷ୍ଟ ଏହି ସେତୁ ପାଇଁ 50 କୋଟିର ବ୍ୟୟ ଅଟକଳ ହୋଇଥିଲା। ହେଲେ ପୋଲ ଦବିବା ଆରମ୍ଭ ପରେ ଏହି ସେତୁର ସୁରକ୍ଷା ପାଇଁ 2015 ବିଭିନ୍ନ ସଂଗଠନ ଓ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଆସିଥିଲେ ହେଁ ଏଯାବତ୍ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାନ୍ଦବାଲିର ବୈତରଣୀ ସେତୁ ମରାମତି ପାଇଁ ଶାସକ ଦଳ କାନ୍ଦଣା କାନ୍ଦୁଥିବା ବେଳେ ଜନସାଧାରଣଙ୍କ କଥା ଶୁଣୁଛି କିଏ? ସେପଟେ ସମ୍ପୃକ୍ତ R&B ବିଭାଗ ପୋଲ ଦବିବା ପରେ ଏକ୍ସପର୍ଟ ଟିମ୍କୁ ଆଣି ପୋଲର ସ୍ଥିତିକୁ ଆକଳନ କରାଇଥିଲେ। ପୋଲ ଉପରେ ବିପଦ ଆସିସାରିଛି ବୋଲି ରିପୋର୍ଟ ପ୍ରଦାନ ପରେ ମଧ୍ୟ ଆଜି ଯାଏଁ ଏହାର ମରାମତି କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ବିପଦ ସଂକୁଳ ଅବସ୍ଥାରେ ବୈତରଣୀ ସେତୁ ଦୀର୍ଘ ଦିନ ମରାମତି ଅଭାବରୁ ଏହି ସେତୁ ଏବେ ଦବି ଯାଇ ଭୁଶୁଡ଼ି ଯିବାକୁ ବସିଛି। କହିବାକୁ ଗଲେ ଏହି ସେତୁ ଉପରେ ପାଖାପାଖି 3 ଜିଲ୍ଲାର ଲୋକ ନିର୍ଭର କରିଥାନ୍ତି। ଯଦି ଏହି ସେତୁ ଭୁଶୁଡ଼ି ଯାଏ ତାହେଲେ 3 ଜିଲ୍ଲାର ଯୋଗାଯୋଗ ନିଶ୍ଚିତ ଭାବରେ ବିଚ୍ଛିନ୍ନ ହେବ। ଏଥିପ୍ରତି ସରକାର ଏବଂ ଜନପ୍ରତିନିଧି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଚାନ୍ଦବାଲି ବିଭାଗର ସେଠି ଅର୍ଗଡ଼ ଟିମ୍।